ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ସ୍ମରାମି। ଓಂ ନମୋ ଜଗତ୍ପତି। ଜୟ ଜଗନ୍ନାଥ। ବଉଲ ମୋ ବଉଲ ସେ ତ ହସୁଛି ସେ ତ ହସୁଛି ନନ୍ଦ ପୁଅ କଳା କହ୍ନେଇ। ଏଇ ଭଜନଟି ଶୁଣିବା ଭିଡ଼ିଓର ଶେଷ ଭାଗକୁ। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତି ନୁର୍ଜୁନ ଅର୍ଥୋ ଜିଜ୍ଞା ସୁରତର୍ଥି ଜ୍ଞାନୀ ଚ ଭରତର। ଭଗବାନ କୃଷ୍ଣ କହୁଛନ୍ତି, ହେ ଭରତ ଶ୍ରେଷ୍ଠ, ଚାରି ପ୍ରକାର ପୁଣ୍ୟ କର୍ମ ବ୍ୟକ୍ତି ମୋର ଭଜନ କରନ୍ତି। ଜ୍ଞାନ ମାଧ୍ୟମରେ ଯେଉଁମାନେ ମୋତେ ଜାଣିବାକୁ ପ୍ରୟାସ କରନ୍ତି ସେମାନଙ୍କୁ ଜ୍ଞାନୀ ଭକ୍ତ ଭାବରେ ଜାଣେ। ଯେଉଁମାନେ ଧନ ସମ୍ପଦ ଆଶାରେ ମୋତେ ଡାକନ୍ତି ତାଙ୍କୁ ଅର୍ଥଲିପୁ ଭକ୍ତ ଭାବରେ ଜାଣେ। ତତ୍ତ୍ୱଜ୍ଞାନ ମାଧ୍ୟମରେ ମୋତେ ଜାଣିବାକୁ ଚାହୁଁଥିବା ଭକ୍ତଙ୍କୁ ତତ୍ତ୍ୱ ଜିଜ୍ଞାସୀ ଭକ୍ତ ଭାବରେ ଜାଣେ। ଦୁଃଖ ସମୟରେ ଯିଏ ମୋତେ ଡାକେ, ଯେତିକି ସମୟ ଡାକେ ସେତିକି ସମୟ ପାଇଁ ମୋର ପ୍ରିୟ ଭକ୍ତ ହୋଇଥାଏ। ଦୁଃଖ ସରିଗଲେ ମୋତେ ଭୁଲିଯାଏ ସତ, କିନ୍ତୁ ଯେତେ ସମୟ ଦୁଃଖ ଥାଏ ମୋର ପ୍ରିୟ ଥାଏ। ଏମାନଙ୍କୁ ମୁଁ ଆର୍ତି ଭକ୍ତ ଭାବରେ ଜାଣେ। ରୋଗ ଦୁଃଖ ଓ ବିପଦରେ ମୋତେ ଖୋଜନ୍ତି। ହେଲେ ଏଇ ଚାରି ପ୍ରକାର ଭକ୍ତ ମଧ୍ୟରେ ଶ୍ରେଷ୍ଠ ଓ ମୋର ଅତି ପ୍ରିୟ ଭକ୍ତ କିଏ ଜାଣୁ? ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋଦି ଜ୍ଞାନୀ ନୁର୍ତୀର୍ଥମଂ ସଚ୍ ମମ ପ୍ରିୟ। ସେମାନଙ୍କ ମଧ୍ୟରେ ନିତ୍ୟ ଏକନିଷ୍ଠ ପରମାତ୍ମାଙ୍କ ଠାରେ ଅଚଳା ଭକ୍ତି ଓ ପ୍ରେମ ଭାବ ରଖିଥିବା ପ୍ରେମୀ ଜ୍ଞାନୀ ଶ୍ରେଷ୍ଠତମ। ତେଣୁ ଏହି ପ୍ରେମ ଯୁକ୍ତ ଜ୍ଞାନ ଥିବା ପ୍ରେମୀ ଜ୍ଞାନୀ ମୋର ପ୍ରିୟ ଓ ମୁଁ ସେମାନଙ୍କର ପ୍ରିୟ। ଏହି ପ୍ରେମୀ ଜ୍ଞାନୀ ଭକ୍ତକୁ ସର୍ବଦା ଚାହିଁ ବସିଥାଏ। କଳି ଯୁଗରେ ପ୍ରେମୀ ଜ୍ଞାନୀ ଭକ୍ତ ପାଇଁ ହିଁ ମୁଁ ନୀଳାଚଳ ନିବାସୀ କାଳିଆ ଶାନ୍ତ ହୋଇ ଚକା ଚକା ଆଖି ମେଲାଇ ବସିଛି, ବାହୁ ମେଲାଇ ଡାକୁଛି। ଏହି ଭକ୍ତ ମାନଙ୍କର ପାଇଁ ମୋ ମୁହଁ ସର୍ବଦା କଣ କରେ ଜାଣିଛୁ? ହସେ ହସେରେ ଖାଲି ହସେ। ସେଇଥିପାଇଁ ମୁଁ ଭାବ ବିନୋଦିଆ। ମୁହଁ ସବୁବେଳେ ହସୁଥିବାରୁ ମୋର ପାଟି ମେଲେଇ ହୋଇଯାଉଛି। ଭକ୍ତମାନେ ଆପଣ ଜାଣିଥିବେ, ଯେତେବେଳେ ଆପଣ ଜଣକୁ ଚାହିଁଲେ ସେ ଆପଣଙ୍କୁ ଚାହିଁଲା। ଦୁଇ ଜଣଙ୍କର ଚାରୋଟି ଆଖି ଯେତେବେଳେ ମିଶିଯାଏ କଣ ହୁଏ? ହସ, ଖାଲି ହସ ଆସେ ନା। ଦୁହିଁଙ୍କ ମୁହଁରେ ହସ ଫୁଟେ। ତେଣୁ କାଳିଆ ଶାନ୍ତ ମୋର ଭକ୍ତମାନଙ୍କ ପାଇଁ ଏମିତି ଚାହିଁ ରହିଛନ୍ତି ଯେ
ଭକ୍ତ ଚାହିଁ ହସୁ ନ ହସୁ ଶାନ୍ତ ହସିବାକୁ ଲାଗୁଛନ୍ତି, ଖାଲି ହସୁଛନ୍ତି। ଭକ୍ତମାନେ, ତୁମେ ପ୍ରକୃତରେ ଯଦି ପ୍ରେମୀ ଜ୍ଞାନୀ ଭକ୍ତ ହୋଇଥିବ ନା, ତେବେ କାଳିଆ ସାଆନ୍ତକୁ ଦେଖି ମୁହଁରୁ ଆପେ ହସ ଛୁଟି ଆସିବ। ପଦ୍ମ ଫୁଲ ଭଳି ଫୁଟିବ, ଖାଲି ହସ ଫୁଟିବ। ଯେତେବେଳେ କାଳିଆ ସାଆନ୍ତଙ୍କ ଆଖିକୁ ଆପଣମାନଙ୍କର ଆଖି ଯେତେବେଳେ ମିଶିଯିବ, ସେତେବେଳେ କ'ଣ ହବ? ଖାଲି ହସ। ଏଇ ହସ ଉପରେ ଆସ, ଶୁଣିବା ଏକ ଭଜନ। ରଚନା ରବୀନ୍ଦ୍ର କୁଲାରୀ। ହସୁଛି ଦେଖ ହସୁଛି, ଭାରି ହସୁଛି ରେ, ନନ୍ଦ ପୁଅ କଳା କହ୍ନେଇ, ନନ୍ଦ ପୁଅ କଳା କହ୍ନେଇ। ହାଣ୍ଡି ପରି ମୁହଁ ରଖିଛି, ଘନ କଳା ଦେହ ଧରିଛି, ଚକା ଚକା ଆଖି ରଖିଛି, ପାଟି ମେଲାଇ ହସୁଛି। ଦୁଇ ବାହୁ ଖୋଲି ଚଉବାହୁ ମେଲି ଆଖି ଠାରି ଟାଣି ନେଉଛି ବଉଲ, ମୋ ବଉଲ। ଦେଖ ହସୁଛି ସେ ତ ହସୁଛି, ଭାରି ହସୁଛି, ନନ୍ଦ ପୁଅ କଳା କହ୍ନେଇ ରେ, ନନ୍ଦ ପୁଅ କଳା କହ୍ନେଇ। ଗୋପୀ ସଙ୍ଗେ ପିରତି କରି ଯମୁନାକୁ ଦେଲା ସେ ଥରି, ରାଧା ସଙ୍ଗେ ପିରତି କରି ଗୋପପୁର ଗଲା ପାଶୁରୀ। ମୀରା ସଙ୍ଗେ ପିରତି କରି ପ୍ରେମ ଜାଲ ଦେଲା ବିଛେଇ, ଚାଲୁଛି ବାକେଇ ଚାହୁଁଛି କଣେଇ, ଡାକୁଛି ଆ ମୁଁ ନେବି କୋଳେଇ, ବଉଲ ମୋ ବଉଲ। ଦେଖ ହସୁଛି ସେ ତ ହସୁଛି, ଭାରି ହସୁଛି, ନନ୍ଦ ପୁଅ କଳା କହ୍ନେଇ ରେ, ନନ୍ଦ ପୁଅ କଳା କହ୍ନେଇ। ହାତୀ ପରି ମୁହଁ ହଲାଇ ବଇଁଶୀକୁ ଦିଏ ବଜାଇ, ଯଶୋଦାକୁ ହସାଇ ହସାଇ ଛାଡ଼ି ଯାଇ ଦିଏ କନ୍ଦାଇ। କାହାକୁ ଦେଇନି କାହାଠୁ ନେଇନି, ମାୟା ଧର ମାୟା ଦିଏ ଲଗେଇ, ବଉଲ ମୋ ବଉଲ। ଦେଖ ହସୁଛି ସେ ତ ହସୁଛି, ଭାରି ହସୁଛି, ନନ୍ଦ ପୁଅ କଳା କହ୍ନେଇ ରେ, ନନ୍ଦ ପୁଅ କଳା କହ୍ନେଇ। ଗୋପୀ ମାଠିଆ ଭାଙ୍ଗଇ ଲବଣୀ ଖାଏ ଚୁରେଇ, କାଳିୟ ସଙ୍ଗେ ଖେଳଇ ଗୋବର୍ଦ୍ଧନକୁ ଟେକଇ। ମହାଭାରତ କରି କୁରୁ ବଂଶ ତାରି, ପାଣ୍ଡବକୁ ଲଗାଇ ଧର୍ମ ଧରଇ ସବୁତ କରଇ, ଦୂଷଣ ନେଇ ବଉଲ ମୋ ବଉଲ। ଦେଖ ହସୁଛି ସେ ତ ହସୁଛି, ଭାରି ହସୁଛି, ନନ୍ଦ ପୁଅ କଳା କହ୍ନେଇ ରେ, ନନ୍ଦ ପୁଅ କଳା କହ୍ନେଇ। ମଥୁରାରୁ ଗୋପ ଆସିଲା, ଗୋପପୁର ମଥୁରା ଗଲା, କୁରୁକ୍ଷେତ୍ରେ ଯୁଦ୍ଧ ରଚିଲା, ଦ୍ୱାରିକାରେ ଯାଇ ରହିଲା। ନୀଳାଚଳ ଆସି ଶ୍ରୀକ୍ଷେତ୍ରେ ବସି
ଆଖି ମେଲାଇଛି ପତା ପକୁନି ବଉଲ ମୋ ବଉଲ ଦେଖ ହସୁଛି ସେ ତ ହସୁଛି ଭାରି ହସୁଛି ନନ୍ଦ ପୁଅ କଳା କନେଇ ରେ ନନ୍ଦ ପୁଅ କଳା କନେଇ। ଜୟ ଜଗନ୍ନାଥ।